ଦେଖିପାରୁଥିବେ ଆକାଶରେ ଅଦ୍ଭୁତ ଘଟଣା, ଆକାଶରେ ଅଦ୍ଭୁତ ଦୃଶ୍ୟ ଓ ଭୟଙ୍କର ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି। ଅଦ୍ଭୁତ ବଢ଼ିଆ ଘଟଣାଟା ଆକାଶର ତାରା ସହିତ ଦେଖାଯାଉଥିବାର ଦେଖା ମିଳିଛି ଆକାଶରେ। ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ ଭୟଙ୍କର ଦୃଶ୍ୟ। ଏହି ଦୃଶ୍ୟଟା ସାଧାରଣ ଦୃଶ୍ୟ ନୁହେଁ, ଏଟା ଭୟଙ୍କର ଦୃଶ୍ୟ ହେଇପାରେ। ଆପଣମାନେ ଦେଖିପାରୁଥିବେ ଆକାଶରେ ଅଦ୍ଭୁତ ଘଟଣା, ଆକାଶରେ ଅଦ୍ଭୁତ ଦୃଶ୍ୟ ଓ ଭୟଙ୍କର ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି। ଅଦ୍ଭୁତ ବଢ଼ିଆ ଘଟଣାଟା ଆକାଶରେ ତାରା ସହିତ ଦେଖାଯାଉଥିବାର ଦେଖା ମିଳିଛି ଆକାଶରେ। ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ ଭୟଙ୍କର ଦୃଶ୍ୟ। ଏହି ଦୃଶ୍ୟଟା ସାଧାରଣ ଦୃଶ୍ୟ ନୁହେଁ, ଏଟା ଭୟଙ୍କର ଦୃଶ୍ୟ ହେଇପାରେ।